କ୍ରିକେଟ ଇତିହାସରେ ସୃଷ୍ଟି ହେଲା ଏକ ନୂତନ ବିଶ୍ୱ ରେକର୍ଡ। ଛକା ଚୌକାର ବର୍ଷା କରି କ୍ରିକେଟ ଇତିହାସରେ ଏକ ନୂତନ ବିଶ୍ୱ ରେକର୍ଡ ସ୍ଥାପନ କଲେ 15 ବର୍ଷୀୟ ଷ୍ଟାର ବ୍ୟାଟ୍ସମ୍ୟାନ୍ ବୈଭବ ସୂର୍ଯ୍ୟବଂଶୀ। ବର୍ତ୍ତମାନ ସୈୟଦ ମୁସ୍ତାକ ଅଲି ଟି20 ଟୁର୍ଣ୍ଣାମେଣ୍ଟର 18ତମ ସଂସ୍କରଣ ଭାରତୀୟ ମାଟିରେ ଖେଳାଉଛି। ଏହି ଟୁର୍ଣ୍ଣାମେଣ୍ଟର 22ତମ ମ୍ୟାଚ୍ରେ ଭାରତୀୟ ଦଳ ପାଇଁ ଅଳ୍ପ କିଛି ଦିନ ତଳେ ଡେବ୍ୟୁ କରିଥିବା ଷ୍ଟାର ବ୍ୟାଟ୍ସମ୍ୟାନ୍ ବୈଭବ ସୂର୍ଯ୍ୟବଂଶୀ ମାତ୍ର 29ଟି ବଲ୍ରେ ଏକ ବିସ୍ଫୋରକ ଶତକ ମାରି ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛନ୍ତି। ସୂର୍ଯ୍ୟବଂଶୀଙ୍କ ବିସ୍ଫୋରକୀୟ ବ୍ୟାଟିଂ ଦେଖି କ୍ରିକେଟର ଭଗବାନ କୁହାଯାଉଥିବା ସଚିନ ତେନ୍ଦୁଲକର ଏକ ବଡ଼ ବୟାନ ଦେଇଥିବା ବେଳେ ବିହାର ଦଳର ଅଧିନାୟକ ଟସ୍ ଜିତି ପ୍ରଥମ ଇନିଂସରେ ବ୍ୟାଟିଂ କରିବାର ନିଷ୍ପତ୍ତି ନେଇଥିଲେ। ଇନିଂସର ଆରମ୍ଭରୁ ବୈଭବ ସୂର୍ଯ୍ୟବଂଶୀ ମଇଦାନର ଚତୁଃପାର୍ଶ୍ୱରେ ଛକା ଚୌକାର ବର୍ଷା କରି ଦଳୀୟ ସ୍କୋରକୁ ଦ୍ରୁତ ଗତିରେ ଆଗେଇ ନେଇଥିବା ବେଳେ ସେ ଏହି ମ୍ୟାଚ୍ରେ ମାତ୍ର 29ଟି ବଲ୍ ଖେଳି 103 ରନ୍ର ଏକ ବିସ୍ଫୋରକ ଶତକ ହାସଲ କରିଥିଲେ। ସୂର୍ଯ୍ୟବଂଶୀଙ୍କ ଏହି ବିସ୍ଫୋରକୀୟ ଇନିଂସରେ 11ଟି ବିଶାଳ ଛକା ସହ ପାଞ୍ଚଟି ଶାନଦାର ଚୌକା ସାମିଲ ଥିବାବେଳେ ସୂର୍ଯ୍ୟବଂଶୀଙ୍କ ବିସ୍ଫୋରକୀୟ ବ୍ୟାଟିଂ ବଳରେ ବିହାର ଟିମ୍ ପ୍ରଥମ ଇନିଂସରେ 5 ୱିକେଟରେ 254 ରନ୍ ସଂଗ୍ରହ କରିଥିଲା ଏବଂ ଏହି ମ୍ୟାଚ୍ରେ ବିହାର ଟିମ୍ 34 ରନ୍ରେ ବିଜୟ ହାସଲ କରିଥିବା ବେଳେ ସୂର୍ଯ୍ୟବଂଶୀଙ୍କ ବିସ୍ଫୋରକୀୟ ଇନିଂସ ପାଇଁ ତାଙ୍କୁ ଏହି ମ୍ୟାଚ୍ରେ man of the match award ପ୍ରଦାନ କରାଯାଇଥିଲା।